ମାନେ ମୋର ସମସ୍ତଙ୍କୁ ଗୋଟେ କ୍ୱେଶ୍ଚିନ୍ ଲେଖିଛି ଏଇଠି ସ୍ମାର୍ଟ ବୋର୍ଡରେ ଲେଖିଛି ତାର ଆନ୍ସର୍ ତୁମକୁ ବାହାର କରିବାର ଅଛି ମୁଁ କ'ଣ ଲେଖି ଦେଖ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ସାହିତ୍ୟ କୃତି ଗୁଡିକ ଲେଖ ଏବେ ମୁଁ କିଛି ଗ୍ରୁପ ବନେଇବି ଗ୍ରୁପ ଏ ଗ୍ରୁପ ବି ଗ୍ରୁପ ସି ଆଉ ଗ୍ରୁପ ଡି ହେଲା କି ନାହିଁ ତାଙ୍କର ଗୋଟେ ଗୋଟେ ଲିଡର ରହିବେ ଗ୍ରୁପ ଏ ର ଲିଡର ରହିବ ଗ୍ରୁପ ବି ର ଲିଡର ରହିବ ଗ୍ରୁପ ସି ର ଆଉ ଗ୍ରୁପ ଡି ର ଏମିତି ଲିଡର ରହିବ ମୁଁ ଲିଡରଙ୍କ ନାଁ ବି କହିଦେବି Very good.